ବୁଝିପାରିବି ନାହିଁ ସେଟା। ଦେଖ, ମୁଁ ତ ଦଳର କୌଣସି ମିଟିଂରେ, କୌଣସି ଜାଗାରେ ବା ଇଲେକ୍ସନର ପୂର୍ବରୁ ବା ମୋ ଜାଣିବାରେ ବର୍ଷେ ଭିତରେ ମତେ ଉପରେ ନାଇଁ। କଥା ହଉଛି ଯେ ତାର ନାଁଟା ଡିକ୍ଲେୟାର ହେଲାନି। ତାର ତାକୁ ତ ଆମ ଦଳ ତରଫରୁ ତା ନାଁଟାକୁ ଆନାଉନ୍ସ କରିବୁ। ଯେତେବେଳେ କଂଗ୍ରେସ, ଏକ ମିନିଟ୍, ୱିଦାଉଟ୍ ଏଆଇସିସି କ୍ଲିୟରେନ୍ସ କଂଗ୍ରେସ ଦଳ ଘାସିରାମ ମାଝୀର ନାଁ ଡିକ୍ଲେୟାର କରିଦେଲା, ତ ୟାର ଯେତେବେଳେ ଯୋଉଦିନ ୟାର ଶବଦାହ କରାହେଲା ଢୋଲକିଆଙ୍କର, ସେଇଦିନ ହିଁ ଆମେ ନାଁଟା ଡିକ୍ଲେୟାର କରିଦେଇଥିଲେ ଅସୁବିଧାଟା କଣ ହେଇଥାନ୍ତା? ଦେଖନ୍ତୁ, କଥା ହଉଛି ଯେ ମୁଁ ତ ସେ ନିର୍ବାଚନର ପ୍ରଚାରର କୌଣସି ଜାଗାରେ ମୋର କିଛି ଦାୟିତ୍ୱ ନଥିଲା କି ମତେ କୌଣସି ଦାୟିତ୍ୱ ମଧ୍ୟ ଦିଆହେଇନି ସେଥିପାଇଁ। ଯଦିଚ ବି ନୂଆପଡ଼ା, କଳାହାଣ୍ଡି, ଅନଡିଭାଇଡେଡ୍ କଳାହାଣ୍ଡି ଜିଲ୍ଲାରେ ନୂଆପଡ଼ା ହେଉଛି ଗୋଟିଏ ସବ୍ ଡିଭିଜନ, ଯୋଉଠି ଗୋଟିଏ ସମୟରେ ମରୁଡ଼ି ଦୁର୍ଭିକ୍ଷର ଅଞ୍ଚଳ ଥିଲା ଏବଂ ସେ ଅଞ୍ଚଳରେ ମୋର ଛାତ୍ର ଜୀବନରୁ ମୁଁ ଏମିତି କୌଣସି ପଞ୍ଚାୟତ ଗାଁ ନାହିଁ ଯୋଉଠି ଯାଇନାହିଁ। ଏବଂ ମୋର ମିଶନ ଯୋଉଟା ଥିଲା ଏଜୁକେସନ ଆଣ୍ଡ ଏଗ୍ରି, ମାନେ ଜମିରେ ପାଣି, ଜଳସେଚନ ଆଉ ଶିକ୍ଷାର ବିକାଶ ନହେଲେ ସେ ଅଞ୍ଚଳ କେବେ ବି ଉଠିପାରିବ ନାହିଁ ବା ଓଡ଼ିଶା ବି ଉଠିପାରିବ ନାହିଁ। ଏବଂ ସେଇଥିପାଇଁ ଭଗବାନର ଦୟାରୁ ମତେ ଯେତେବେଳେ ସୁଯୋଗ ମିଳିଲା ଜଳସେଚନ ମନ୍ତ୍ରୀର, ଆପଣମାନେ ଯୋଉ ଧରମବନ୍ଧା ଯାଇଥିବେ, ପତୋରା ଡ୍ୟାମ୍ ଯୋଉଠି ମନ୍ଦିର ବି ହେଇଛି, ସେ ଡ୍ୟାମ୍ ଟାଇମଲି ଆମେ ଶେଷ କରିଥିଲୁ 3 ବର୍ଷ ଭିତରେ ଏବଂ ଚାଷୀମାନଙ୍କର ପୂର୍ବ ସହଯୋଗ ଥିଲା। ଇନ୍ ଆଡଭାନ୍ସ ପଜେସନ ଦେଇଦେଲେ ଲ୍ୟାଣ୍ଡ ଆକ୍ୱିଜିସନ ପଇସା ପାଇବା ପୂର୍ବରୁ। ତିଖାଲି ଯୋଉ ଦେଖିଛନ୍ତି ଆପଣ, ସବୁଠୁ ବଡ ମେଜର ପ୍ରୋଜେକ୍ଟ, ମିଡିୟମ ପ୍ରୋଜେକ୍ଟ ଯୋଉଟା ଖରିଆର ପାଖରେ, ସେଇଟାକୁ ମଧ୍ୟ ମୁଁ 1989 ମସିହାରେ ମିନିଷ୍ଟର ଥିଲାବେଳେ ରାଜୀବ ଗାନ୍ଧୀଙ୍କୁ ଆଣି, ପ୍ରାଇମ ମିନିଷ୍ଟରଙ୍କୁ ପୁରା ସର୍ଭେ କରେଇକିରି ଏକା ସାଙ୍ଗରେ 2000 ମସିହାରେ ଟେଣ୍ଡର କାମ ସରିଗଲା ଜାନୁଆରୀ ମାସରେ। ଇଲେକ୍ସନ କୋଡ୍ ଅଫ୍ କଣ୍ଡକ୍ଟ ହେଲା ବୋଲି ଉଦ୍ଘାଟନ ଶୁଭ ଦେଇପାରିଲୁ ନାହିଁ। ମାନେ ଲୋୟର ସୁକ୍ତେଲ ଆଉ ଆପଣଙ୍କର ତିଖାଲି, ଯୋଉଥିରେ କି 60, ମାନେ 45% ଖରିଆର ଅଞ୍ଚଳରେ କଳାହାଣ୍ଡି ନୂଆପଡ଼ା ପାଣି ପାଉଛି, 55% ବଙ୍ଗୋମୁଣ୍ଡା, କଣ୍ଟାବାଞ୍ଜି ଏରିଆ, ବଲାଙ୍ଗୀର ଏରିଆରେ ପାଣି ମିଳୁଛି। ତ ସେଇ ଏବଂ ସୁନ୍ଦର ପ୍ରୋଜେକ୍ଟ ଯୋଉଟା ଆପଣଙ୍କର କୋମନା ବ୍ଲକରେ, ସେଇ ପ୍ରୋଜେକ୍ଟଟାକୁ ମଧ୍ୟ ସେ ସମୟରେ ଅଧା ହେଇକିରି ଥିଲା, ତାକୁ କମ୍ପ୍ଲିଟ କରାହେଲା। ଆଡିସନାଲ ଇରିଗେସନର ସୁବିଧା ଦିଆଗଲା ପ୍ରତ୍ୟେକ ପଞ୍ଚାୟତରେ। ସେ ଅଞ୍ଚଳର ସବୁ ବ୍ଲକରେ କଲେଜ କରିବା ପଛରେ ମୋର ଅବଦାନ। ସବୁ ପଞ୍ଚାୟତରେ ହାଇସ୍କୁଲ, ବଡ଼ ଗାଁ ମାନଙ୍କରେ private high school. And I ମୁଁ ମୋ କେସିଙ୍ଗା, ନର୍ଲା, କଳାହାଣ୍ଡି ଏ ଅଞ୍ଚଳ ଅପେକ୍ଷା ସେଠିକା ଲୋକଙ୍କ ସ୍ନେହ ଶ୍ରଦ୍ଧା ମୁଁ ଆଜି ବି, ତାଙ୍କର ଅଫସୋସ ରହିଛି ଯେ ମୁଁ ଆଜି ପର୍ଯ୍ୟନ୍ତ ସେମାନେ ମତେ ଭୋଟଟେ ଦେଇପାରିଲେ ନାହିଁ। ତାର ବାରମ୍ବାର ରିକ୍ୱେଷ୍ଟ, ମୁଁ ଅନୁରୋଧ କରୁଛି ଆପଣମାନଙ୍କୁ, ଚ୍ୟାଲେଞ୍ଜ କରୁଛି, ଆପଣ ଯାଇକରି ଯୋଉ ପଞ୍ଚାୟତରେ ଯାଇକରି ପଚାରିବେ, ତାଙ୍କର ଦୁଃଖ ହଉଛି ଯେ ମୁଁ ପାର୍ଲାମେଣ୍ଟ କ୍ୟାଣ୍ଡିଡେଟ୍ ଆପଣ ହେଇଗଲେ ଆମେ ଭୋଟଟେ ଦେଇଥାନ୍ତୁ। ତାର ଇଚ୍ଛା ଥିଲା ପାର୍ଲାମେଣ୍ଟ ଆପଣ ଲଢ଼ନ୍ତୁ ବୋଲି। ବିଜେଡିରେ ବି ଯାହାକୁ କ୍ୟାଣ୍ଡିଡେଟ୍ କରାଗଲା ଆମର ପାର୍ଲାମେଣ୍ଟ, ତାକୁ ବି ଯାଇକି ଯଦି ଆଜି ବି ପଚାରିବେ, ଅବଶ୍ୟ ସେ ବିଜେପିକୁ ଚାଲିଗଲେ ଏଇ ବାଇ ଇଲେକ୍ସନରେ, ସେ ବି ମାନେ କହୁଥିଲେ, 6 ମାସ ଆଗରୁ ସବୁ ନେତାମାନଙ୍କୁ କହୁଥିଲା ଯେ ଭୂପେନ୍ଦ୍ର ବାବୁଙ୍କୁ ଏଥର ଆପଣ ଯଦି ଦେବେ, 19 ମସିହାରେ ବି ଯଦି ମୁଁ ପାର୍ଲାମେଣ୍ଟ ଲଢ଼ିଥାନ୍ତି, ପାର୍ଲାମେଣ୍ଟ ଜିତିଥାନ୍ତି। 14ରେ ବି ମୁଁ ଜିତିଥାନ୍ତି ଯେତେବେଳେ ଲଢ଼ିଥିଲି। 2004, 2009ରେ, ମୁଁ 2004ରେ ମୁଁ ଅନ୍ୟ ଟିକଟ ଦେଇଦେଲି। 2004-9ରେ ମତେ ମିଳିଥିଲା ଏଇ ପାର୍ଲାମେଣ୍ଟ। ସେଇଟା କଥା ନୁହେଁ। କଥା ହଉଛି ଯେ ବାଇ ଇଲେକ୍ସନଟାକୁ ଯାହା ସେଠୁ ଖବର ଆପଣମାନେ ନିଜେ ଫିଲ୍ଡରେ ଯାଇଥିଲେ, ମୋର ବି ଲୋକ ମତେ ଯାହା ଖବର ଦଉଥିଲେ ଯେ କିଏ ଭୁଲ ଭାବିବାର ଉଚିତ ନୁହେଁ। କ୍ୟାଣ୍ଡିଡେଟ୍ ସିଲେକ୍ସନରେ ବି ଟିକେ ସେଠି ଯେ ଆମେ ସ୍ଥାନୀୟ କ୍ୟାଣ୍ଡିଡେଟକୁ ଦେଇ ଦେଇଥିଲେ ଜିତି ଯାଇଥାନ୍ତୁ, ସେଇଟାରେ ମଧ୍ୟ ମୁଁ ସ୍ୱୀକାର କରିବା ପାଇଁ ରାଜି ନୁହେଁ। କାରଣ ବାଇ ଇଲେକ୍ସନଟାରେ ଆମେ ସିମ୍ପାଥି ନିଶ୍ଚୟ, ରାଜୁ ଢୋଲକିଆ ଯୋଉଭଳି ଭାବରେ ସେଠି ତାଙ୍କର ନିଜର ଭୋଟ ବ୍ୟାଙ୍କ ସେ ତିଆରି କରିଥିଲା, ତାର। Apart from political side, social activities ବହୁତ ଷ୍ଟ୍ରଙ୍ଗ ଥିଲା। ସୋସିଆଲ ଆକ୍ଟିଭିଟିଜରେ ସେ ଏବଂ ତାଙ୍କୁ ଗୁଡ଼ାଏ ସହଯୋଗ ମିଳୁଥିଲା ଗୁଜରାଟରୁ, ଦୁଇ ତିନିଟା ସଂସ୍ଥାରୁ, ଯୋଉଠୁ କି ଗରିବ ଦୁଃଖୀମାନଙ୍କ ପାଇଁ ଶାଢ଼ୀ ଏବଂ ବିଭିନ୍ନ ସମୟରେ ଇଏ ଏସବୁର ସୁବିଧା ମିଳୁଥିଲା। ସେ ତ ମାନେ ସିମ୍ପାଥି କାମ ଗଲା ବିଜେପି ସପକ୍ଷରେ। ସିମ୍ପାଥି ଆପଣ ଯେତେ ଜାଗାରେ ଦେଖନ୍ତୁ, ସିମ୍ପାଥି କାମ କରୁଛି ନା। ସିମ୍ପାଥି କଣ ହେଲା? ମାନେ ଆମର ଏଇଟା ଯୋଉ ଧାମନଗରରେ ନା, ସୂର୍ଯ୍ୟବଂଶୀ ଯୋଉଠୁ ବିଷ୍ଣୁବାବୁ ଯୋଉଠି ବିଧାନସଭାରେ ଆମ ସାଙ୍ଗରେ ଥିଲେ, ତ ଗଲା ନା, ସିମ୍ପାଥି ଗଲା। ଆମେ ସୁବଳ ମୋର ସାଙ୍ଗରେ ଥିଲା, ମୁଁ ଲିଡର ଅଫ the opposition ଥିଲା ବେଳେ, ସୁବଳ ସାହୁ ବିଜେପୁର, ଏବଂ ସେ ଏତେ କନଷ୍ଟିଚ୍ୟୁଏନ୍ସି ଓରିଏଣ୍ଟେଡ। ମୁଁ ମାନେ ସେ ଚାଲିଗଲା, ସ୍ୱର୍ଗରେ ଅଛି। He was so serious for his constituency. ଛୋଟ ଘଟଣାଟେ ହେଲେ ବି ସେ ଏଠି ମତେ କହିବ, ମୁଁ ଟିକେ କାଲି ବିଧାନସଭା ରହିବି ନାହିଁ, ମୋ ଅଞ୍ଚଳରେ ଏଇଟା ଗୋଟେ ଅସୁବିଧା ହେଇଛି, ମତେ ଟିକେ ଯିବାକୁ ପଡିବ। ତ ସେଇଠି ମଧ୍ୟ ଆମେ ତାଙ୍କ ସ୍ତ୍ରୀକୁ ସେତେବେଳେ ନେଇକି ଆସିଲୁ ବିଜେଡିରେ। ସାର୍, ଆପଣ କାହିଁ ରଖିପାରିଲେନି ସେଇ ପ୍ରାର୍ଥୀକି? ଆପଣ ହାରି ମୁଁ ବୁଝିପାରିବି ନା ଭାଇ ସେଟା। ଦେଖ, ମୁଁ ତ ଦଳର କୌଣସି ମିଟିଂରେ, କୌଣସି ଜାଗାରେ ବାଇ ଇଲେକ୍ସନର ପୂର୍ବରୁ ବା ମୋ ଜାଣିବାରେ ବର୍ଷେ ଭିତରେ ମତେ ଉପରେ ନାଇଁ। କଥା ହଉଛି ଯେ ତାର ନାଁଟା ଡିକ୍ଲେୟାର ହେଲାନି। ତାର ତାକୁ ତ ଆମ ଦଳ ତରଫରୁ ତା ନାଁଟାକୁ ଆନାଉନ୍ସ କରିବୁ। ଯେତେବେଳେ କଂଗ୍ରେସ, ଏକ ମିନିଟ, ୱିଦାଉଟ୍ ଏଆଇସିସି କ୍ଲିୟରେନ୍ସ କଂଗ୍ରେସ ଦଳ ଘାସିରାମ ମାଝୀର ନାଁ ଡିକ୍ଲେୟାର କରିଦେଲା, ତ ୟାର ଯେତେବେଳେ ଯୋଉଦିନ ୟାର ଶବଦାହ କରାହେଲା ଢୋଲକିଆଙ୍କର, ସେଇଦିନ ହିଁ ଆମେ ନାଁଟା ଡିକ୍ଲେୟାର କରିଦେଇଥିଲେ ଅସୁବିଧାଟା କଣ ହେଇଥାନ୍ତା? ମାନେ ୟା ପଛରେ ସାର୍ ଭାବୁଛନ୍ତି କି ଗୋଟେ ଚକ୍ରାନ୍ତ ଅଛି? କିଛି ମୁଁ ଜାଣିନାହିଁ what is କଣ କାରଣ। ଆପଣମାନେ ଯୋଉମାନେ ଦାୟିତ୍ୱରେ ଥିଲେ, ତାଙ୍କଠୁ ତ ବୁଝିଥିବେ କଣ ଅସୁବିଧା କଣ ହେଲା। ମୁଁ ତ ଆଜି ପର୍ଯ୍ୟନ୍ତ ଜାଣିପାରିଲି ନାହିଁ। କିନ୍ତୁ ସାଧାରଣ ଲୋକ, ମୁଁ ପରଦିନ ବି ଟିଟଲାଗଡ଼ରେ ଥିଲି, ସେ ଅଞ୍ଚଳର ମାନେ ବାହାଘର ଇଏରେ ବହୁତ ଲୋକ ସେଠି, ସେମାନଙ୍କୁ ମୁଁ ପଚାରିଲି ଯେ ଭାଇ, କଣ ହେଲା? ତମମାନେ ତ ଢୋଲକିଆର କାହିଁକି ସେ ବିଜେପିକୁ ଗଲା? କହିଲେ, ଆପଣମାନେ କାହିଁକି ତାର ନାଁ ଡିକ୍ଲେୟାର କଲେ ନାହିଁ ଇମିଡିଏଟଲି? ତାକୁ ସନ୍ଦେହ ହେଲା ଯେ ଆପଣମାନେ ତାକୁ ଟିକଟ ଦେବେ ନାହିଁ। ତାଙ୍କର ପରିବାର ଭିତରେ ସନ୍ଦେହ ହେଲା। ତାଙ୍କର ପରିବାରର ଗୋଟେ ମନରେ ରହିଲା, ଯେହେତୁ ସେ ଯେତେବେଳେ ମେଡ୍ରାସରେ ପଡିଥିଲା, କେହି ଜଣେ ବି ଦେଖିବା ତ ଦୂର କଥା, ତାକୁ ଟେଲିଫୋନ କରିନାହାନ୍ତି। ଯାହା ସେମାନେ କହୁଛନ୍ତି, ବର୍ତ୍ତମାନ ବି ଇଲେକ୍ସନ ସରିଗଲା, ସବୁ ହେଇଗଲା ପରେ ବି ଏଇ ଡିସ୍କସନ ଏବେ ବି ଚାଲିଛି। This is the reason. Sir, କଥା ଆସୁଛି ବିଜେଡି ତୃତୀୟ ପୋଜିସନକୁ ଆସିଗଲା। ତୃତୀୟ ପୋଜିସନ ଅପେକ୍ଷା ମତେ, ମୁଁ ବହୁତ ଦୁଃଖିତ। ମୁଁ ମାନେ ପଚାରୁଥିଲି ଆମର ଦଣ୍ଡସେନା ବାରିକା, ଏମାନେ ଯେତେବେଳେ ମତେ କହିଲେ ଯେ ଆଜ୍ଞା ସୋସିଆଲ ମିଡିଆରେ, ମୁଁ ବିଶ୍ୱାସ କଲି ନାହିଁ ଯେ ଗୋଟେ ବୁଥରେ ତିନିଟା ଭୋଟ, ଗୋଟେ ବୁଥରେ ପାଞ୍ଚଟା ଭୋଟ, ଗୋଟେ ବୁଥରେ ଆଠଟା ଭୋଟ, ଗୋଟେ ବୁଥରେ 11ଟା ଭୋଟ, ଗୋଟେ ବୁଥରେ 13ଟା ଭୋଟ, କିଛି ବୁଥରେ 15ଟା ଭୋଟ, କିଛି ବୁଥରେ 17ଟା ଭୋଟ, କିଛି ବୁଥରେ 18ଟା ଭୋଟ। ଏଇଭଳିଆ 32ଟା ବୁଥ ଅଛି ଯୋଉଥିରେ କି 30ରୁ ତଳେ। ମାନେ ମୁଁ I am yet to believe this. ଏଇ ସ୍ତରରେ ତ ବିଜେଡି ମାନେ ସେଠି ହେବାଟା 24 ବର୍ଷ ସରକାର ଏତେ କାମ କଲେ, ଭୋଟ କାଇଁ ଦେଲେ? ଆପଣଙ୍କ ନିଜ ସିଟ୍ ଥିଲା, ରାଜୁ ଢୋଲକିଆଙ୍କର ସିମ୍ପାଥି। ସେଇଥିପାଇଁ ମୁଁ ଆଶ୍ଚର୍ଯ୍ୟ ଏଇଟା ଗୁଡାକ ଯୋଉ ହେଇଛି। ଜିଲ୍ଲା ତ ବର୍ତ୍ତମାନ ଆମର ତରଫରୁ କିଏ ଜଣେ ସୋସିଆଲ ମିଡିଆରେ ଛାଡୁଥିଲେ, ମୁଁ କାଲି ବାଟରେ ମୁଁ ଶୁଣୁଥିଲି ସୋସିଆଲ ମିଡିଆରେ, ମୁଁ ଜାଣିନି କିଏ ଛାଡିଛନ୍ତି, ଯେ ଅନ୍ତତଃ ସେଇମାନେ ଯୋଉମାନେ ସେଠି ଦାୟିତ୍ୱରେ ଥିଲେ, ଆମର ପଞ୍ଚାୟତରେ ଜଣେ ଜଣେ ମାନେ ପୁରୁଖା ନେତାଙ୍କୁ ରଖା ହେଇଥିଲା। ଆମର ମ୍ୟାନେଜମେଣ୍ଟରେ ମୁଁ ଭାବୁଛି କାମରେ କୋଉଠି ମୁଁ ଭାବୁଛି ତ୍ରୁଟି ନଥିଲା, କାରଣ ସବୁ ଯୋଉମାନେ ପଲିଟିକାଲି ସାଉଣ୍ଡ ସମସ୍ତଙ୍କୁ ତ ପଠାଇଥିଲା। ଆଉ ସେମାନଙ୍କୁ ବର୍ତ୍ତମାନ ସେମାନେ ଜାଣିବା ଦରକାର ଯେ ତିନିଟା ଭୋଟ କେମିତି ହେଲା ସେଠି, ପାଞ୍ଚଟା ଭୋଟ କେମିତି ହେଲା। ସେମାନେ ଏଇ ଉପରେ ଇମିଡିଏଟଲି ରିଆକ୍ସନ ଆସିବା ଦରକାର ଦଳ ତରଫରୁ। ସେଟା ପ୍ରକୃତ କାରଣଟା କଣ? କାହିଁକି ଦଳ ପରାଜିତ ହେଲା ସେଠି? Management ପୁଣି ଗୋଟେ ବଡ ବଡ ମାର୍ଜିନ। ଆପଣ 3 ନମ୍ବରରେ ରହିବେ, କଂଗ୍ରେସ 2 ନମ୍ବରରେ 83,000 ଭୋଟରେ ପରାଜିତ ହଉଛି। ସେଇଟା 83,000 ତ ଭାଇ, ମୁଁ ଯାହା ଜାଣିଛି ଯେ ବିଜେପି ବି କେବେ ଭାବିନଥିଲେ। ତାଙ୍କର ବି କାଲକୁଲେସନ ଥିଲା ମାନେ 25ରୁ 30 ହଜାର ଆମେ ଜିତିବୁ ବୋଲି। ସେମାନେ ସେ ପିଲାମାନେ ସବୁ ଦଳର ପିଲା, ମୁଁ ଆପଣଙ୍କୁ କହିଲି। ଯେ କଳାହାଣ୍ଡି ଜିଲ୍ଲାରେ ହଉ, ନୂଆପଡ଼ାରେ ହଉ କି ପଶ୍ଚିମ ଓଡ଼ିଶାରେ, ଏ କୋଷ୍ଟାଲ ଓଡ଼ିଶା, ମୋର ରିଲେସନ ସମସ୍ତଙ୍କ ସାଙ୍ଗରେ I have maintain. Sir, ଭାବୁଛନ୍ତି ତ ସେମାନେ ବି ମତେ କହୁଥିଲେ ଯେ ଆପଣ ଏଟା ଭୁଲି ଯାଆନ୍ତୁ, ଆମେ 30,000 ଉପର ଭୋଟରେ ଜିତିବୁ। ସାର୍, ଭାବୁଛନ୍ତି କି ଆପଣଙ୍କ ଭଳି ପୁରୁଖା ନେତା, ଅନୁଭବୀ ନେତା, ଯୋଉମାନଙ୍କର କଳାହାଣ୍ଡି, ନୂଆପଡ଼ା ପ୍ରତି, ଆପଣଙ୍କର କୋମନା ବ୍ଲକ କଥା କୁହନ୍ତୁ, ନୂଆପଡ଼ା କଥା ପକଡ଼ ଅଛି। ପକଡ଼ ଅଛି, ଅବଦାନ ଅଛି, ତାଙ୍କୁ ଅବହେଳା କରିବା, ସାଇଡ୍ ଲାଇନ୍ କରିବା ଦଳ ପାଇଁ ମହଙ୍ଗା ପଡିଲା କି? ନାଇଁ, ମୁଁ ଜାଣିନି। ସେ ତ ଆପଣମାନଙ୍କୁ ଅନୁରୋଧ କଲି ଯେ ଆପଣମାନେ ମୋ ପାଖକୁ ଆସିବା ଆଗରୁ ଏ ପ୍ରଶ୍ନ ମତେ କରିବେ ଯଦି, ଆଗ ଆପଣ ଯୋଉ ନେତାମାନଙ୍କ ଦାୟିତ୍ୱ ବର୍ତ୍ତମାନ ମେନଲି ଯୋଉ ପାଞ୍ଚ ଛଅ ଜଣ ଦାୟିତ୍ୱ ନେଇକରି ଏ ଯୋଉ 80ଟା ଲିଷ୍ଟ ଭିତରେ ବି ସେ ମାନେ କୋଉ ଦୃଷ୍ଟିରୁ ଏବଂ କାହିଁକି ମତେ ସେ ଭିତରେ ଖବରଟେ ବି ମିଳିଲା ନାହିଁ, କାହିଁକି ରଖିଲେନି, ସେଇଟା ଆପଣ ପଚାରିକିରି ଆସିବେ ବୋଲି ମୁଁ ଆପଣମାନଙ୍କୁ କହିଛି। ଏବେ ବି କହୁଛି ସେଇଟା। ଆପଣ ମତେ କାହିଁ ପଚାରୁଛନ୍ତି ସେଇଟା? ଆପଣ ସେଇଠି ପଚାରିବା ଦରକାର। କାରଣ କି ସାର୍, ପୁରୁଖା ନେତାଙ୍କୁ ନ ମିଶେଇବା? ନାଇଁ, ପୁରୁଖା ନେତାକୁ ନ ମିଶେଇବା କଥା ନାହିଁ। ପୁରୁଖା ନେତାଙ୍କୁ କାହିଁକି ମିଶେଇଲେନି, ତାର ଉତ୍ତର ସେମାନେ ଦେବେ। ସିଏ ତ ଦେବେ ସାର୍। ସେ କେବଳ ପ୍ରସନ୍ନ ଆଚାର୍ଯ୍ୟ ଡେପୁଟି ଲିଡର ବୋଲି ତାଙ୍କୁ ବାରମ୍ବାର ଏବଂ ମୋର ଜାଣିବାରେ ପ୍ରସନ୍ନ ଆଚାର୍ଯ୍ୟଙ୍କ ବିରୁଦ୍ଧରେ ମାନେ ଅଭିଯୋଗ ବି କଲେ ନବୀନ ବାବୁଙ୍କ ପାଖରେ ଯେ ସେ ରହିବା ଦରକାର ସେଠି ଯାଇକିରି। ଯଦିଚ ବି ଜାଣିବା ଦରକାର ଯେ ତାର ଆଖିର ଅପରେସନ ତିନିଥର ହେଇକିରି ତାର ଦେହ ବି ଭଲ ନାହିଁ, ତା ସତ୍ତ୍ୱେ ବି ସେ ତାଙ୍କ ଦ୍ୱାରା ଯେତିକି ସବୁଠୁ ବଡ କଥା ହେଲା, ଯୋଉମାନଙ୍କର କଳାହାଣ୍ଡି ସଂସଦୀୟ କ୍ଷେତ୍ରରେ ଗଭୀର ଜ୍ଞାନ ଅଛି, ଯୋଉମାନଙ୍କ ପକଡ଼ ଅଛି, ସେମାନଙ୍କୁ ଗୁରୁତ୍ୱ ଦିଆଗଲାନି ବୋଲି ଆପଣ ଭାବୁନାହାନ୍ତି? ଗୋଟେ କାରଣ ଗୋଟେ ଯାହା ଜାଣିଛି, ସେ ମେକାନିଜିମ ଜାଣିଛି କୋଉଠି କଣ। ନାଇଁ, କଳାହାଣ୍ଡିର ଯୋଉ ମାନେ ପୂର୍ବତନ ମନ୍ତ୍ରୀ, ଜୁନାଗଡ଼ ବିଧାୟକ ଥିଲେ, ପୂର୍ବତନ ମନ୍ତ୍ରୀ ଦାୟିତ୍ୱରେ ସେମାନଙ୍କୁ ଦିଆହେଇଥିଲା ଆଉ ସେମାନଙ୍କୁ କଳାହାଣ୍ଡିର ଲୋକଙ୍କୁ ଦାୟିତ୍ୱ ଦିଆହେଇଛି। ସେ ବହୁତ ଶେଷରେ ଦିଆଯାଇଛି। ନାଇଁ, ମୁଁ ମୋ ଜାଣିବାରେ ଲିଷ୍ଟରେ ନାଁ ନଥିଲା, ଲାଷ୍ଟକୁ ଡକାଯାଇଛି। ନାଇଁ, ପରେ ଡକା ହେଲା କିନ୍ତୁ ଓକେ। କିନ୍ତୁ ସାର୍, ସାର୍, ହାରିବା First- ପହିଲେ ଯୋଉ ଗୋଟେ ପ୍ରାର୍ଥୀ ଚୟନ କରୁଥିଲା, ଆଉ କଣ କାରଣ ଦେଖିଲେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ? ପ୍ରଚାର ତ ଗୋଟେ ହେଇଗଲା ଯେ ବିଜେଡି ମାନେ ସମାହରଦ ଚାହୁଁଛି ଯେ ସେଠି ବିଜେପି ଜିତୁ ବୋଲି। ଏଠି ତ ଫାଷ୍ଟରୁ ପ୍ରଚାର ହେଲା ନମିନେସନ ଆଗରୁ। ବିଜେପି ଜିତୁ ବୋଲି ବିଜେଡି ଚାହୁଁଥିଲେ। ବିଜେଡି ଚାହୁଁଛି ବୋଲି। କିନ୍ତୁ ମୁଁ ଜାଣିନି ଏଇଟା କେମିତି, କାହିଁକି ଏଇଭଳିଆ ପ୍ରଚାର ହେଲା। ସେଟା ଆପଣମାନେ ଜାଣିବେ, you are in the field. ମୁଁ ତ ମୋର ଗୋଟେ ବାହାଘର ପିଲାର ଥିଲା 22 ତାରିଖରେ ଖରିଆର ରୋଡରେ। ମୁଁ ତାକୁ କହିଲି, ଭଣଜା, ତ ତମ ମୋ ବାହାଘରକୁ ସେଠି ଯିବି ନାହିଁ, ତୋର ତମ ଭୋଜିକୁ ମୁଁ ଆସିବି। 25 ତାରିଖରେ ଅଛି ବୋର୍ଡେନରେ ମୋର ପିଲା ସେ ତ ତାର ମ୍ୟାରେଜ ରିସେପସନକୁ ମୁଁ ଗଲି ବୋର୍ଡେନ, ଯେହେତୁ ନୂଆପଡ଼ା କନଷ୍ଟିଟ୍ୟୁନ୍ସି ଭିତରେ ଆସୁନାହିଁ। ତ ମତେ ଅନେକ ଲୋକ ସେଠି ପ୍ରଶ୍ନ କଲେ। ଏଣ୍ଟାୟାର ନୂଆପଡ଼ାର ସବୁ ଦଳର ଲିଡର ଆସିଥିଲେ ସେଠି। ଯାହା ଯୋଉଠି ମୁଁ ଯାଇଥିଲି, ତାକୁ ମୁଁ ବ୍ଲକ ଯୁବ କଂଗ୍ରେସ ସଭାପତି କରିଥିଲି ମନ୍ତ୍ରୀ ଥିଲାବେଳେ ବୋର୍ଡେନର। ତ ସେଠି ସବୁ ଦଳର ଲୋକ ଆସିଥିଲେ। ତାର ପିଆର ଟିକେ ଷ୍ଟ୍ରଙ୍ଗ ସେ ପିଲାର, ସେ ବର୍ତ୍ତମାନ ତାର ତ ସମସ୍ତେ ମତେ କହିଲେ ଯେ ଆପଣ ସିରିୟସଲି ବିଜେଡି ଦଳ ଥିଲା ଭଳିଆ କ୍ୟାଣ୍ଡିଡେଟରୁ ଯାହା ଜଣା ପଡୁଛି ଯେ ଆପଣ ମାନେ ଜିତିବା ପାଇଁ ସତରେ ଇଲେକ୍ସନ ଲଢୁଛନ୍ତି ନା କଣ? ସାର୍, କଣ କି ଯଦି ଜିତିବା ପାଇଁ ଲଢୁଥିଲେ, କଣ ନୂଆପଡ଼ା ଜିଲ୍ଲାରେ ଆମର ଲୋକ ନଥିଲେ, ଆମର ଲିଡର ନଥିଲେ? ଏଇଟା ଆମ କିଛି ଲୋକଙ୍କର ଫିଲିଂ ହେଲା ଯେ ଏଇଟା ଆମ ପ୍ରତି କଣ ଅପମାନ ନୁହେଁ? ତ ଏଭଳିଆ ଏବେ ୟାକୁ ଯଦି କହିବ ଭୂପିନ୍ଦର ସିଂ ଦଳ ବିରୋଧରେ କହୁଛନ୍ତି, ଏଠି ବିରୋଧରେ କରିବା କଣ ଅଛି? ସବୁ ତ ସରିଗଲା ଦଳର ସମ୍ମାନ ମର୍ଯ୍ୟାଦା। ସେଠି ବର୍ତ୍ତମାନ ପିଲା ମତେ ପ୍ରଶ୍ନ କଲେ ଯେ ନବୀନ ବାବୁଙ୍କୁ ଏ ଅବସ୍ଥାରେ କଣ ଦରକାର ଥିଲା ଏକ୍ସପୋଜ କରିବା ପାଇଁ ଆଣିକିରି? ଏଟା ଭୁଲ ମେସେଜ ଗଲା। ବହୁତ ଭୁଲ ମେସେଜ ଯାଇଛି ଏଇଟା। ଆମେ ତାଙ୍କ ପ୍ରତି ସମ୍ମାନ ଯୋଉ କହୁଛେ, ସମ୍ମାନ ନାହିଁ। ଆମେ ଗୋଟେ ନେଇକିରି ତାଙ୍କୁ ମାନେ ଅପମାନିତ କଲେ। ତାଙ୍କର ଯୋଉ ଲେବଲଟାକୁ ଆମେ କୋଉ ଲେବଲରେ ନେଇକି ପହଞ୍ଚେଇଲେ? ଗୋଟେ ମେସେଜ ଦିଆଗଲା ଯେ ନବୀନ ସିନିୟର ଲୋକ ଯୋଉମାନେ ଦଳକୁ ତିଆରି କରିଛନ୍ତି, ଯୋଉମାନେ ନବୀନ ବାବୁକୁ ଆଣିକିରି ବସେଇଛନ୍ତି ପ୍ରେସିଡେଣ୍ଟ ଦଳରେ, ସେମାନଙ୍କୁ ଟୋଟାଲ ଯଦି ଆପଣ ମାନେ ବାହାରେ ଫିଙ୍ଗିଦେବେ। ସେମାନଙ୍କ ଭିତରୁ ଯାହାକୁ ସହିତ ମୁଁ ସେୟାର କରିଛି, ସେମାନେ କହିଲେ ନବୀନ ବାବୁଙ୍କୁ ନେଇକି ଯିବାର ଆବଶ୍ୟକତା ନାହିଁ, ସେଠି ନେଇକି ଯିବା କଥା ନୁହେଁ। ମାନେ ଏ ଯୋଉ ଭିଡିଓ ମେସେଜ କରିକିରି କରିଦେଲେ ହେବ, ତାଙ୍କୁ ଏ ଅବସ୍ଥାରେ ନେଇକିରି ସେଠି। ସାର୍, ଇଏ ନୂଆପଡ଼ା ବାଇଲେକ୍ସନ ଜିତିବା ପାଇଁ ନବୀନ ବାବୁ ନେଇଥିଲେ ନା ନବୀନ ବାବୁଙ୍କୁ ସେଇଟା ମୁଁ ଭାଇ, ତମମାନେ ସେ ଯୋଉ ଚର୍ଚ୍ଚା ଗୁଡାକ ବି ହଉଛି ନେଗେଟିଭ ୱେରେ, ସେଇଟା ଅନ୍ୟ ପ୍ରକାର ପ୍ରମାଣିତ କରିବାକୁ ପଡୁଛି। କୁହାଯାଉଛି ଯେ 24 ଇଲେକ୍ସନ ଆମେ ହାରିଲୁ, ଯାହା ପାଇଁ କି ଯୋଉ ହେଲା, ତ ଏବେ ତ ବାଇ ଇଲେକ୍ସନରେ ନିଜେ ନବୀନ ବାବୁ ଯାଇକରି ରୋଡ ଶୋ କଲେ, ଏତେ ପ୍ରଚାର କଲେ, ଏତେ ବଡ ବଡ ରେଲି କରାଗଲା, ହଜାର ହଜାର ଲୋକଙ୍କୁ ଡକା ହେଲା, ତା ସତ୍ତ୍ୱେ ବି ସେଇଟାକୁ ସେଗୁଡାକ ଭିତରେ ମୁଁ ଯିବାକୁ ଚାହୁଁନି। ସେ ଗୋଟେ ମେସେଜ ଦେବାକୁ ଚାହୁଁଛି, ସେ ମେସେଜଟା ବି ଯିବାକୁ ଦେଇଛି। ମୁଁ ଆପଣମାନଙ୍କ ଜରିଆରେ, ପେପର ଜରିଆରେ, ବିଭିନ୍ନ ଯୋଉମାନେ ଦଳର ନେତ୍ରୀ ନେତା ଥିଲେ ସେମାନଙ୍କ ଜରିଆରେ ବି ଶୁଣୁଛି। କିଛି ଯୁବ ଯୋଉମାନେ କର୍ପୋରେଟର, ଯୋଉମାନେ ପିଲାମାନେ, କିଛି ମହିଳା ନେତ୍ରୀମାନଙ୍କ ଜରିଆରେ ବି ସେ ମେସେଜ ଗୁଡାକ ମୁଁ ଦେଖୁଛି। ବଟ୍ ନବୀନଙ୍କ ଯୁଗ ଶେଷ ହେଇଗଲା ବୋଲି ମେସେଜ ବି ଦେଇଦେଲେ। ନାଇଁ, ସେଥିରେ I will not agri. ମୁଁ ସେଥିରେ ଏଗ୍ରି ହେବିନି। ମୁଁ ଭଗବାନ ପାଖରେ ପ୍ରାର୍ଥନା କରୁଛି ସେ ଦେହ ତାର ସୁସ୍ଥ ରହନ୍ତୁ ଆଉ ମାନେ ସେ ହାତ ହଲେଇଲେ ଭୋଟ କୁହାଯାଉଥିଲା, ସେ ଯୋଉ ସେଇଟା ତ କୁହାଯାଉଛି ଆଉ ହାତ ହଲେଇଲେ ଭୋଟ ନାହିଁ ବୋଲି, ସେଇଟା ବି ଚର୍ଚ୍ଚା ହଉଛି। ହଉଛି। ସେଇଟା ହେଲା କାହିଁକି? କଣ ଦରକାର ଥିଲା ବାଇ ଇଲେକ୍ସନରେ? ବାଇ ଇଲେକ୍ସନରେ ଗଭର୍ଣ୍ଣମେଣ୍ଟ ପାର୍ଟି ସେଠି ପାର୍ଲାମେଣ୍ଟ କ୍ୟାଣ୍ଡିଡେଟ୍ ଆମେ ଯୋଉ ହିସାବରେ ଦେଲୁ, ସେଦିନରୁ ତ ମେସେଜ ଗଲା ଯେ we wanted BJP to come main general ଇଲେକ୍ସନରେ। ଲମ୍ବୁ ନିଆଲ କେବେ ଚାହୁଁନଥିଲା ପାର୍ଲାମେଣ୍ଟ ଟିକଟ, କାନ୍ଦିଲା ସେ ପାଇଲା ପରେ ବି। ସେ ଚାହୁଁଥିଲା ଏମଏଲଏ ହେବା ପାଇଁ। ତାକୁ ସେ ଦିଥର ଏମଏଲଏ ଲଢିଛି ମଧ୍ୟ ସେଠି, ତାକୁ ଦେଲେ ନାହିଁ। ଢୋଲକିଆ ତା ପାଇଁ ଚାହିଁଥିଲା ବୋଲି ସେ ଢୋଲକିଆ ପାଇଁ ସେ ସିଆଡେ ପଳେଇଲା ସେ। ସେଠି ବିଜେଡି ହାରିବାକୁ ଚାହୁଁଥିଲା ନା ହରେଇ ଦିଆ? ଭାଇ, ମୁଁ ବର୍ତ୍ତମାନ ତ ରିଜଲ୍ଟ ବାହାରିଲା। ହାରିବାକୁ ଚାହୁଁଥିଲା କି ହରେଇ ଦିଆଗଲା, ହାରି ତ ଯାଇଛି, ଆଉ ହାରି ଦିଆଗଲା ଏର କଥା କଣ? ମାନେ ସାର୍, କଣ ଏଥିରୁ ଗୋଟେ ମେସେଜ ଯାଉଛି? ଆପଣ ତ ଖେଳରେ ଖେଳର ମନୋଭାବ ରଖନ୍ତି, ଗୋଟେ ଫ୍ରେଣ୍ଡଲି ମ୍ୟାଚ୍ ଖେଳ ହେଲା କି? ଫ୍ରେଣ୍ଡଲି ବୋଲି ମୁଁ ମାନିବି ନାହିଁ। ବର୍ତ୍ତମାନ ଏଥିରେ ନବୀନ ବାବୁଙ୍କୁ ନେଇକି ଏକ୍ସପୋଜ କଲା ପରେ ଇଟ୍ can't B A friendly. Don't talk two ସେ ଲାଇକ୍ that. ଆଉ ନବୀନ ପଟ୍ଟନାୟକଙ୍କ ଫିଗରକୁ ନେଇକିରି ଦିଟା ଏତେ ଲମ୍ବା ରାଲି ଆଉ ଏତେ ପରିଶ୍ରମ, ସେ ମାନେ ଏ ବୟସରେ ତାଙ୍କୁ ଗାଡିରେ ଇଏରେ ରଖି ଜୋରରେ ଲଢାଗଲା, ଆଉ ସେଥିରେ ଆଉ କେମିତି ଫ୍ରେଣ୍ଡଲି ବୋଲି ଜଣାଯିବ? ଏଇଟା ଆମ ପାଇଁ ଅସୁବିଧା ହେଲା। ଫ୍ରେଣ୍ଡଲି ବୋଲି ଆମେ ଯଦି ମ୍ୟାନେଜ କରିଦେଇଥାନ୍ତୁ ନା, ତାହେଲେ ଦଳର ଭବିଷ୍ୟତ ପାଇଁ ଅସୁବିଧା ହେଇନଥାନ୍ତା। ନବୀନ ପଟ୍ଟନାୟକ ନେଇକି ପ୍ରଚାର କରିବାଟା ଅସୁବିଧା ହେଲା ଦଳ ପାଇଁ? ହେଲା ମାନେ ଶୁଣ, ଅସୁବିଧା ଇନ୍ the sense, ଆରେ your main ଯାହାକୁ ନେଇକିରି ଦଳ, ଯାହାକୁ ନେଇକିରି ଭୋଟ ଆଜି ପର୍ଯ୍ୟନ୍ତ ମାନେ ମିଳୁଥିଲା, ତାଙ୍କୁ ନେଇକିରି ଏଇଟା କଲା ନିଆ ହେଲା। ମାନେ ତ ଆମେ ସିରିୟସଲି ଲଢୁଥିଲୁ ନା, ଆମେ ଜିତିବା ପାଇଁ ଲଢୁଥିଲୁ, ହାରିବା ପାଇଁ ଜମା ଲଢୁନଥିଲୁ। କିନ୍ତୁ ମେସେଜ ଓଲଟା। ମେସେଜ ଯାହା ଯାଉ, ସେଟା ଗଲା ତ। ହାରିଲା ପରେ ତ ମେସେଜଟା ବହୁତ ନେଗେଟିଭ ହେଇଗଲା। ବ୍ୟକ୍ତିଗତ ଯୋଉମାନେ ଯାଇଥିଲେ ତାଙ୍କ ପାଇଁ ହଉ ନ ହଉ, ଦଳ ପାଇଁ ହେଲା ଏବଂ ବିଶେଷ କରି that great personality ନବୀନ ବାବୁଙ୍କ ପାଇଁ ହେଇଗଲା ଯେ କିଛି କାମ ଦେଲା ନାହିଁ ତାଙ୍କର ଯିବାଟା। ମାନେ ଥାର୍ଡ ପୋଜିସନକୁ ପଳେଇ ଆସିବାଟା, ସେଇଟା ଟିକେ ଅସୁବିଧା ହେଲା। 24 ବର୍ଷର କାମ ଏଠି କିଛି କାମ ଦେଲାନି, 24 ବର୍ଷର କାର୍ଯ୍ୟ କିଛି କାମ ଦେଲାନି। ସେ ତ ରେସ୍ପଣ୍ଡ ହେଲା ନାହିଁ, ଆଉ କଣ ତା ମାନେ? ଆଉ କଣ? ଲୋକ ଭୁଲିଗଲେ ମିଶନ ଶକ୍ତି, ଲୋକ କୁ ଆଟ୍ରାକ୍ଟ କଲା ବୋଧେ ସୁଭଦ୍ରା, ଲୋକ ଭୁଲିଗଲେ ସବୁ ଜିନିଷ। ଚାଷୀକୁ 850 ଟଙ୍କା ବୋନସ କାମ ଦେଲା ବୋଲି କହିପାରନ୍ତି, କିନ୍ତୁ ଇଲେକ୍ସନ ଅସଲ କଥାଟା ହଉଛି ଅଲଗା। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।